ଦିନେ ମୁଁ ଘରେ ଥାଏ, ପାଖ ଗାଁରେ ପୌରାଣିକ କଥାବସ୍ତୁକୁ ନେଇ ଗୋଟେ ରାମଲୀଳା ହେଉଥାଏ। ମୁଁ ବସି ଦେଖୁଥାଏ। ଜଣେ ଶିକ୍ଷିତ ପିଲାଟି ଆସି ପଚାରିଲା, ସାର୍ କ'ଣ ରାମାୟଣ ଦେଖୁଛନ୍ତି? ମୁଁ କହିଲି ଆଜ୍ଞା। ତାପରେ ଚାଲିଗଲା। ଠିକ୍ ଆଉ ଦିନେ ଗାଁରେ ନାମ ସଂକୀର୍ତ୍ତନ ହେଉଥାଏ, ବସି ଦେଖୁଥାଏ। ପାଟିରେ ଟିକେ ଟିକେ ବି ଉଚ୍ଚାରଣ କରୁଥାଏ। ସେଇ ପିଲାଟି ଦେଖିଲା, କହିଲା କ'ଣ ସାର୍ ନାମ ସଂକୀର୍ତ୍ତନ ଦେଖୁଛନ୍ତି? ମୁଁ କହିଲି ଆଜ୍ଞା। ଦିନେ ଗାଁରେ ଏକୋଇଶିଆ ଜଣକର ହେଉଥାଏ, ପିଲାଟିର ପାଲାଟିଏ ହେଉଥାଏ, ବସି ମୁଁ ଶୁଣୁଥାଏ। ସେଇ ପିଲାଟି ଆସି ଦେଖିଲା, କହିଲା ସାର୍ କ'ଣ ପାଲା ବି ଦେଖୁଛନ୍ତି? ମୁଁ କହିଲି ହଁ ଦେଖୁଛି। ଭାଗବତ ଟୁଙ୍ଗି, ମୁଁ କହିଲି ଯେତେବେଳେ ଆସିଛେ ଟିକେ ଭାଗବତ ଟୁଙ୍ଗି ଯାଇ ବୁଲି ପଡ଼ି ଆସିବା। ଦେଖିଲି ଭାଗବତ ଟୁଙ୍ଗିରେ ସେ ପିଲାଟି ମଧ୍ୟ ଯାଇକରି ପହଞ୍ଚିଲା, କହିଲା କ'ଣ ସାର୍ ଭାଗବତ ଟୁଙ୍ଗିରେ? ମୁଁ କହିଲି ହଁ। ତାପରେ ପିଲାଟି ଚାଲିଗଲା। ମୁଁ ଘରକୁ ଫେରିଲି। ଘରେ ଆସି ଭାବିଲି, ପିଲାଟି ମୋତେ ଏମିତି କାହିଁକି କହୁଛି? ତାପରେ ତାକୁ କ'ଣ କଲି, ଫୋନ୍ କରି ଡାକିଲି, ବାବୁରେ ଟିକେ ଘର ବେଳକୁ ଆସିବୁ ତ। ସେ ମୋ କଥା ରକ୍ଷା କରି ଘରକୁ ଗଲା। ଗଲାବେଳକୁ ମୁଁ ସେତେବେଳେ ଟିଭିରେ କ'ଣ କରୁଥାଏ, ମହାଭାରତ ଟିକେ ଲଗେଇକି ଦେଖୁଥିଲି। ସେ ପିଲାଟି ଦେଖିଥିଲା, ହଠାତ୍ କହିଲା ସାର୍ ଆପଣ ମହାଭାରତ ଦେଖୁଛନ୍ତି? କ'ଣ ଘରେ ଯା ବାହାରେ ସେୟା, ଆପଣ ସେଇ ଓଲ୍ଡ ଭିତରେ ରହିଗଲେ। ମୁଁ କହିଲି ମାନେ? ନା ଯୁଗ ଯାଇ କେତେ ଗୋଟା ହାଇ ଜମ୍ପ କଲାଣି, ଅତ୍ୟାଧୁନିକ ଯୁଗ। ଆପଣ ଅପେରା ନ ଦେଖିକି, ମେଲୋଡ଼ି ନ ଦେଖି, ଗୀତ ନ ଦେଖି ଆପଣ ଏଇ ରାମାୟଣ ମହାଭାରତ ନାମ ସଂକୀର୍ତ୍ତନ ଏଇଥିରେ ରହିଗଲେ। ମୁଁ ଟିକେ ଅବାକ୍ ହେଇଗଲି। ମୁଁ ଆଉ କିଛି ନ କହି ଟିକେ ରହିଯାଇ ପିଲାଟିକୁ ବୁଝେଇଲି, ଯେ ବାବୁରେ ତୋର ବାପା ତୋର ମା ଯେତେବେଳେ 25-30 ବର୍ଷ ହେଇଥିଲେ ତୋତେ ଜନ୍ମ ଦେଇଥିଲେ ନା? ସେତେବେଳେ ବାପା ମା ଯୁବକ ଯୁବତୀ ଥିଲେ ନା? ସେତେବେଳେ ତୁ କ'ଣ ଡାକୁଥିଲୁ, କ'ଣ କହୁଥିଲୁ, କ'ଣ ଦେଖୁଥିଲୁ? ବାପା ବୋଉ ଡାକୁଥିଲୁ ବା ବାପା ମା ଡାକୁଥିଲୁ ନା? ଆଜିକା ଡେଟ୍ରେ ତୋ ବାପାକୁ 50ରୁ ଅଧିକ ହେଲାଣି, ମାଆକୁ ମଧ୍ୟ 40-45 ଅଧିକ ହେଲାଣି ନା? ତାହେଲେ ତୋ ବାପା ବୋଉ କ'ଣ ଓଲ୍ଡ ହେଇଗଲେ? ତୋ ବାପା ବୋଉ କ'ଣ ତୁ ବାପା ବୋଉଟା ନ ଡାକି ମଉସା ମାଉସୀ ଡାକୁଛୁ କି? ପିଲାଟି ଟିକେ ଚେଇଁ ଉଠିଲା। ତାପରେ ମୁଁ ପଚାରିଲି, ବାବାରେ ତୋ ବାପା ବୋଉ ଦିନେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିବେ, ତୁ ସେଇ ନାମ ସଂକୀର୍ତ୍ତନ ଭାଗବତ ପୁରାଣ ପଢ଼ି ଶୁଣେଇବୁ ନା ଅପେରା ଗୀତ ମେଲୋଡ଼ି ଗୀତ ଶୁଣେଇବୁ ନା ଆତ୍ମା ଶାନ୍ତି କରିବୁ? ତାପରେ ଆଉ ଟିକେ ଚେଇଁ ଉଠିଲା। ମୁଁ କହିଲି ତ ବାପା ଆଉ ମା ଯେତେବେଳେ ମୃତ୍ୟୁଶଯ୍ୟାରେ ପଡ଼ି ଶବ କାନ୍ଧେଇ ମଶାଣି ଅଭିମୁଖେ ଯିବେ, ତୁ ରାମ ନାମ ସତ୍ୟ ହେ କହିବୁ ନା ଡିଜେ ବଜେଇ ସେଇ ଅପେରା ଆଉ ମେଲୋଡ଼ି ସିନେମା ଗୀତ ଲଗେଇକି ନେବୁ? ଏମିତି କହି ଟିଭି ଦେଖୁଥାଏ। ପାଖ ସାଇଡ଼୍କି ଅନେଇଲା ବେଳକୁ ସିଏ ଆଉ ନାହିଁ। ମୁଁ ଆଶ୍ଚର୍ଯ୍ୟ, ଆରେ ପିଲାଟା ଆସିଥିଲା, କିଛି ଖାଇଲାନି, ଚାଲିଗଲା। ତାପରେ ଘରକୁ ଯାଇ ମୋତେ କହୁଛି, ସାର୍ ମୋର ଭୁଲ ହେଇଗଲା ଆପଣଙ୍କୁ କହିବାଟା। ମୁଁ ଟିକେ ଅତ୍ୟାଧୁନିକ ଅପସଂସ୍କୃତିରେ ପଶି ଯାଇଥିଲି ତ, ସେଥିପାଇଁ ଆପଣଙ୍କୁ ଆଉ ନ ବୁଝିପାରି କହିଦେଇଥିଲି। ଜୟ ଜଗନ୍ନାଥ।